नमस्कार मंत्य को स्वागत करीमा आज आम आलोचना करवा बजार टीकाकरण प्रधानमंत्री नरेंद्र मोदी काली जो भाव में बड़ घोषणा कर श्रमिक मान आरंभ कर गरीबों पर्यंत समस्त को बर्तमान टीका मिल सहित मे एक युववर्ग जो रही टीका दिज्व आज एपटे जब देखा सेरम इन्यूट पक्षर टीकार दर धार्य करी सरकार किणवे तेल ता 400 टाँह रोज जदि आप प्राइट जो क्लीनिक रही हस्पिटा रही है किणवे से 600 टाँह देवाक पड़ो तेना गोटेपटे जो बाहर देश गुड़िक रही जो टीकार दर रही तुलन में भारत में जो टीका मिलूँ तार दर निहाती भाव में कम रही कंपनी पक्षर कहुई तेना गोटेपटे जदि देखा बढ़ुवा संख्या अनेपटे जब देखा टीका जो भाव में प्रधानमंत्री घोषणा कर टीका मिल समस्त को गोटे प्रकार कह मास वैक्सीनेशन प्रक्रिया को जाऊँ भारत और आशा कर टीका खूब शीघ्र उत्पादन हो कारण से हिसाब से उत्पादन को वृद्धि करने फोकस दि जाऊ प्रधानमंत्री कहते तेना आ भितर कोरोनार स्थिति को केमी देखुं खासकर जो टीकाकरण प्रक्रिया युववर्ग को दिज्व 18-45 वर्ष भितर केत दूर फायदा मिल संपर्क आलोचना आम सहित रही अतिथि मैंने आम सहित रही डॉक्टर निरंजन रही स्वास्थ्य विशेषज्ञ रही तेज सहित डॉक्टर निरंजन आप स्वागत करें कि जेहेतु वर्तमान प्रधानमंत्री घोषणा कर मे एक रु भी 18-45 वर्ष जो मैंने रही से युववर्ग को टीकाकरण कर टीका दिज्व अंपटे गरीब और श्रमिकों को टीका दिज्व से बात पड़े तेनाली गोटे प्रकार जो सामग्रिक जो टीकाकरण कथा कहे सारा भारत वर्ष समस्त को टीकाकरण कर प्रक्रिया को आम धीरे धीरे गति करे उत्पादन भी बढ़ुची तो आप टीकाकरण प्रक्रिया को केमती देखुं बजार उपलब्ध हो तार कारण टीका कंपनी मैंने टीका कला दिन ठू सरकारी स्तर जिभली भाव में उत्साह प्रदान करने कथा आर्थिक उत्साह सीमती भारत में प्रदान करा जमी आमेरिका कि इंग्लैंड प्रदान कर तेणु वर्तमान प्रधानमंत्री जो प्रकार स्थिर कले समस्ते टीका कंपनी को पैसा देवे जमीक भारत सरकार पैसा दे ने राज्य सरकार पैसा दे ने से बाहर पैसा दे किए यहाँ गोटे भारी भल स्टेप बाहर जो मैंने किणवे टीकार मूल्य 200 टका अधिक कर मान बाहर हस्पिटाल मानक सरकारी हस्पिटाल मानक 400 टका कर यहाँ साधारण लोक टे बाधिपे कारण बर्तमान एक क्षणी करोनार जहाँ प्रभाव अच्छी जो भाई भाव में राति में सब कर्फ्यू कर लॉकडाउन आसुच्चे आर्थिक दुर्बल श्रेणी लोक आहुरी दुर्बल हो पड़े एवं से माने टीका दबा को 400 टका देकर कि 600 टका देकर निरुत्साहित हे तेणु बर्तमान ये टीकार जो मैंने बीपीएल कार्ड धारी पुणी स्वतंत्र भावरे आउ 200 टका कमी देले बोधे भल हंता अर्थात आपण कहचंदी कि रिहाती टिके रहिबा दरकार हां रिहाती बीपीएल लोक मानक पई ये जो रेट हे जे बाहर 600 टका एवं सरकारी डाक्टर खाबेले 400 टका जो माने बीपीएल कार्ड देखेबे से मानको ए 200 टका लेखे कम कर दवा पई मु भाबुछ आज्ञा डॉक्टर त्रिपाठी आप गोटे बास्तव दिग आड़ को मत आलोकपात कले कि जो हिसाब रे टीकार दर को धार्य करा जदि से मानने दर को आम देखा तेल जो मैंने गरीब श्रेणी लोक रही मैंने अनिच्छा प्रकाश कर पारती कारण से अफोर्ड करें गोटे तो गोटे पटे कोरोना जो भाव में जीवन जीविका को प्रभावित करपटे टीकार एभलिया दर तेणु से बरम प्रिफर करेंगे कि से पे आक्रांत हूँ तापर कौन हम देखा कि टाँगा दिए टीका नहीं पारे तेणु ए दिगरे बर्तमान केत दूर गुरु आवश्यकता रही कि टीका समस्त ना दरकार कहले जो मैंने बीपीएल धारी रही सरकार रिहाती दबार आवश्यकता रही आज्ञा भारी गुरुत्वपूर्ण कथा कारण बीपीएल लोक मैंने टीका नाप उत्साह प्रकाश करिवे नाही एवं यहा सब बले वॉल्यूंटरी हेले शीघ्र गोटे आंदोलन रे परिणत हो समस्ते दे जिवे कुआ जाउची आमर भारत रे 140 कोटी लोक पाखापाखि हो गलि 138 कोटी लोक से 80 कोटी लोक को टीका दि जा पार ताले आम मान देह हर्ड इम्यूनिटी सृष्टि हम एवं हर्ड इम्यूनिटी सृष्टि आम
କରୋନା ରୋଗକୁ ପ୍ରତିରୋଧ କରିପାରିବା। ଏପର୍ଯ୍ୟନ୍ତ ଆମେ ମାତ୍ର 14-15 କୋଟି ଲୋକଙ୍କୁ ଟିକା ଦେଇପାରିଛେ। ତେଣୁ ପ୍ରାୟ ଯଦି 14 କୋଟିରୁ 80 କୋଟିରୁ 14 କୋଟି ଆଉ ଯୋଉ ଅବଶିଷ୍ଟ ଲୋକ ରହିଲେ ପ୍ରାୟ 65 କୋଟି ସେମାନଙ୍କୁ ଦେବା ପାଇଁ ଆହୁରି 6 ମାସ ଲାଗିବ। ଏଇଟା ଏଇ ଯୋଉ ଟିକା ଆମେ 13 କୋଟି ଦେଇଛେ ଆକୁ ସବୁ ମାଗଣାରେ ଦେଇଛେ, ଯାହାଫଳରେ ଧନୀ ଆଉ ତୀର୍ଥର ସମସ୍ତେ ଏଇ ଟିକା ମାଗଣାରେ ନେଇଛନ୍ତି। ତେଣୁ ଧନୀ ଲୋକଙ୍କ ପାଇଁ BPL କାର୍ଡ ଧାରୀଙ୍କ ପାଇଁ ଟିକାର ମୂଲ୍ୟ ଅଲଗା ଅଲଗା କରିଦେଲେ ଆଟଲିଷ୍ଟ ଏଇଟା ନିଶ୍ଚିତ ଭାବରେ ଲୋକମାନଙ୍କୁ ଭଲ ଭାବରେ ଉତ୍ସାହିତ କରିବ ଏବଂ ଟିକାକରଣ ସଠିକ ଭାବରେ ହେଇପାରିବ ଏବଂ କରୋନାକୁ ଆମେ 6 ମାସ ଭିତରେ ପ୍ରତିରୋଧ କରିପାରିବା। ଆଜ୍ଞା, ତ୍ରିପାଠୀ ତାହେଲେ ଆପଣ କହୁଛନ୍ତି କି ଯଦି ଏଭଳି କୌଣସି ପ୍ରସ୍ତାବକୁ ସରକାର ଗ୍ରହଣ ନ କରନ୍ତି ବା ଉପରେ ଯଦି ବିଚାର ବିମର୍ଶ ନ କରନ୍ତି ତାହେଲେ ଯେଉଁ ସାମଗ୍ରିକ ସାମୂହିକ ଟିକାକରଣ କଥା ଆମେ କହୁଛେ କେଉଁଠି ନା କେଉଁଠି ଏଇଟା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି କି? ହଁ, ଟିକା ତ ନିଶ୍ଚୟ ବାଧାପ୍ରାପ୍ତ ହେବ। ମୋର ଧାରଣା ଓଡ଼ିଶା ସରକାର ଯଦି ଏ BPL ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କର ନିଜର ଗୋଟେ ଦର ଫିକ୍ସ କରନ୍ତେ ତାହେଲେ ଓଡ଼ିଶାରେ ଏଇଟା ଲାଭଜନକ ହୁଅନ୍ତା। କାରଣ ଓଡ଼ିଶାରେ ଆଦିବାସୀ, ହରିଜନ ଏବଂ OBC BPL ଧାରୀଙ୍କର ସଂଖ୍ୟା ବହୁତ ବେଶୀ, ପ୍ରାୟ ପାଖାପାଖି 40% 100ରେ। ତେଣୁ ଓଡ଼ିଶାରେ ଏଇ କ୍ରିୟାଟା ନିଶ୍ଚିତ ଭାବରେ ଅଧିକ ସାଫଲ୍ୟ ହେବ ଯଦି BPL କାର୍ଡ ଧାରୀମାନଙ୍କୁ ଟିକେ 200 ଟଙ୍କା ରିହାତି ମିଳିବ। ଡକ୍ଟର ତ୍ରିପାଠୀ, ତାହେଲେ ବର୍ତ୍ତମାନ ଆପଣ ସାମ୍ପ୍ରତିକ କରୋନା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, ଖାସ କରି ଓଡ଼ିଶାରେ? ଗୋଟେ ପଟେ ତ ଦେଶରେ ଯେଉଁଭଳି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ 2 ଲକ୍ଷ ପାର କଲାଣି, ଅନ୍ୟପଟେ 24 ଘଣ୍ଟା ଭିତରେ ରାଜ୍ୟ କଥା ଯଦି ଆମେ ଦେଖିବା ପାଖାପାଖି 4000 ପାଖାପାଖି ପଜିଟିଭ ବାହାରୁଛନ୍ତି, କ୍ୱାରେଣ୍ଟିନ୍ରୁ ମଧ୍ୟ ସେତିକି ବାହାରୁଛନ୍ତି, ଅନ୍ୟପଟେ ଆଜି ଯୁଆଲ ଆପଣ ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ପଜିଟିଭ ଆଜି ବି ବାହାରିଛନ୍ତି, ତ କରୋନାର ସ୍ଥିତି ଆପଣ ଓଡ଼ିଶାରେ କେମିତି ଦେଖୁଛନ୍ତି? ଏଇଟା ତ ମୁଁ କହିବି, ଆର ବର୍ଷ ଏଇ ସମୟରେ ଯେମିତି ଥିଲା ତାଠୁ ଅଧିକ ରେଟ୍ରେ କରୋନା ବ୍ୟାପୁଛି ବର୍ତ୍ତମାନ। ତେଣୁ ଓଡ଼ିଶାରେ କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେଉଁମାନଙ୍କୁ ହେଇଛି ସେମାନଙ୍କର ମୃତ୍ୟୁ ସଂଖ୍ୟା ବହୁତ କମ୍, ଯାହାଫଳରେ ଘରେ ରହି ସେମାନେ ଚିକିତ୍ସିତ ହେଇପାରୁଛନ୍ତି ଏବଂ ଯେଉଁ ଯେଉଁ ଦାମୀ ଦାମୀ ଔଷଧ କିଣିବା କଥା ସେମାନଙ୍କୁ ସେଗୁଡ଼ିକ ଆବଶ୍ୟକ ପଡ଼ୁନାହିଁ। ତେଣୁ ଓଡ଼ିଶାରେ କରୋନା ସ୍ଥିତି ଯେଭଳି ଭାବରେ ସରକାର ନିୟନ୍ତ୍ରିତ କରିଛନ୍ତି ତାହା ବେଶ ଉତ୍ସାହପ୍ରଦ। କାରଣ ଆମର ଚାରିକଡ଼ର ସବୁ ଯେଉଁ ବାଡ଼ାବନ୍ଦୀ କଲା ଭଳି ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରା କିମ୍ବା ଅନ୍ୟ ସବୁ ଅଞ୍ଚଳରୁ ଲୋକ ଆମ ଭିତରେ ପଶିବାକୁ ହେଲେ ସେମାନେ ସହଜରେ ପଶିପାରୁନାହାନ୍ତି। ସେ ଏବଂ ଆମର ସବୁ ଯେଉଁ ପ୍ରକାରର ଯେଉଁମାନେ କୁମ୍ଭମେଳାରୁ ଆସିଥିଲେ, ଯେମିତି ସବୁ ଲୋକଙ୍କୁ ଆମମାନେ ଦେଖା ଦେଖି କରିକିରି ସେମାନଙ୍କର RT-PCR ରିପୋର୍ଟ ଆଣୁଛେ, ତାହା ନିଶ୍ଚିତ ଭାବରେ ରୋଗ କମିବାରେ ବିଶେଷ ସାହାଯ୍ୟ କରିଛି। ତେଣୁ ଓଡ଼ିଶାରେ ଯେଭଳି ଭାବରେ ଚିକିତ୍ସା କରାଯାଉଛି, ଯେଭଳି ଭାବରେ ତାଙ୍କୁ ସବୁ ଆଇସୋଲେସନ୍ କରାଯାଉଛି, କ୍ୱାରେଣ୍ଟାଇନ୍ କରାଯାଉଛି, ଡାକ୍ତରଖାନାରେ ରଖାଯାଉଛି ଏବଂ ଡାକ୍ତରଖାନାରେ ବେଡ୍ ବଢ଼େଇବାକୁ ଦିଆଯାଉଛି ଏବଂ ଅନ୍ୟ ରାଜ୍ୟରେ ସବୁ ଅକ୍ସିଜେନ୍ ଅଭାବ ପଡ଼ିଲାଣି, ଓଡ଼ିଶାରେ ଏପର୍ଯ୍ୟନ୍ତ ଅକ୍ସିଜେନ୍ ମଧ୍ୟ ଠିକ୍ ଭାବରେ ରଖାଯାଇଛି, ଔଷଧ ପ୍ରଚୁର ଭାବରେ ରଖାଯାଇଛି, ଡାକ୍ତରଖାନାରେ ବେଡ୍ ଅନୁସାରେ ଲୋକ କମ୍ ଅଛନ୍ତି, ଟିକା ଦେବା କ୍ଷେତ୍ରରେ ଆମର ଟିକା କେନ୍ଦ୍ର ସବୁ ଖାଲି ରହୁଛି, ଯେତେ ଲୋକ ଯାଉଛନ୍ତି କାହାକୁ ଅପେକ୍ଷା କରିବାକୁ ପଡ଼ୁନାହିଁ। ତେଣୁ ଓଡ଼ିଶାର ସ୍ଥିତି ଅପେକ୍ଷା କରୁ ତ ବହୁତ ଭଲ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆମ ସହ ଆଲୋଚନା କରିଥିଲେ ଡକ୍ଟର ନିରଞ୍ଜନ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏବଂ ତାଙ୍କ କହିବା କଥା ହେଉଛି କି ଓଡ଼ିଶାରେ ଯେଉଁ ସ୍ଥିତି ରହିଛି ନିଶ୍ଚିତ ଭାବରେ ଅପେକ୍ଷାକୃତ ଯେଉଁ ସଂକ୍ରମିତ ରାଜ୍ୟ ରହିଛି ତା ତୁଳନାରେ ଭଲ ସ୍ଥିତିରେ ରହିଛି, କିନ୍ତୁ ଯେଉଁ ଟିକାକରଣ କଥା କୁହାଯାଉଛି ଏବଂ ବଜାରରେ ଯେହେତୁ ଉପଲବ୍ଧ ହେଉଛି, May 1ରୁ ମଧ୍ୟ ଯେଉଁ 18-45 ବର୍ଷ ବୟସ୍କଙ୍କୁ ଯେଉଁ ଟିକାକରଣ କରାଯିବ ତା ସହିତ ଶ୍ରମିକ ଏବଂ ଗରିବ ବି ଏଥିରୁ ବାଦ ପଡ଼ିବେନି। କିନ୍ତୁ ଏହି କ୍ଷେତ୍ରରେ ଗୋଟେ ପ୍ରକାର ସେ ପରାମର୍ଶ ଦେଇଛନ୍ତି, ଯଦି ସରକାର BPL ଧାରୀଙ୍କ ପାଇଁ କିଛି ରିହାତି କରନ୍ତି ତାହେଲେ ଗୋଟେ ସାମୂହିକ ଯେଉଁ ଟିକାକରଣ କଥା ଆମେ କହୁଛେ ବା ସଫଳତା କହୁଛେ ତା ନିଶ୍ଚୟ ସଫଳ ହେବ, ନହେଲେ କେଉଁଠି ନା କେଉଁଠି ଏଇ ଦର ପାଇଁକା ହୁଏତ ସେମାନେ ଅନିଚ୍ଛା ପ୍ରକାଶ କରିପାରନ୍ତି ଏବଂ ଟିକାକରଣ ବାଧାପ୍ରାପ୍ତ ହେବାର ମଧ୍ୟ ଢେର ଆଶଙ୍କା ରହିଛି। ତେବେ ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଚୌଧୁରୀ, ଏ ସାମୂହିକ ଟିକାକରଣକୁ ଆପଣ କେମିତି ଦେଖୁଛନ୍ତି? କାରଣ ଦେଖନ୍ତୁ ଫେଜ୍ ବାଇ ଫେଜ୍ ପ୍ରଥମେ ସିନିୟର ସିଟିଜନ୍, ତାପରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକାକରଣ, ଆଉ ଏବେ May 1ରୁ 18 ବର୍ଷରୁ 45 ବର୍ଷ ଭିତରେ, ଏବଂ ସେଥିରୁ ମଧ୍ୟ ବାଦ ପଡ଼ିବେନି ଗରିବ ଓ ଶ୍ରମିକ। ତେଣୁ କହିବା ହେଲେ କେଉଁଠି ନା କେଉଁଠି ଗୋଟେ ପ୍ରକାର ସାମୂହିକ ଟିକାକରଣ ଆଡ଼କୁ ଗତି କରୁଛି ଆମ ଦେଶ, ତା ଭିତରେ ଓଡ଼ିଶା ମଧ୍ୟ ଯାଉଛି। ତେଣୁ ଏ ସାମୂହିକ ଟିକାକରଣ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯେହେତୁ କୋଭିଡ ମହାମାରୀର ଦ୍ୱିତୀୟ ଲହରରେ ଆମ ପାଖରେ ଆଉ କିଛି ଅସ୍ତ୍ର ନାହିଁ ସଂକ୍ରମଣକୁ ରୋକିବା ପାଇଁ, ମାସ୍କ ପିନ୍ଧିବା ଏବଂ ସାମୂହିକ ଟିକାକରଣ କରିବା, ଯେଉଁଟାକୁ ଆମେ ପ୍ରିଭେନ୍ସନ୍ର ମୁଖ୍ୟ ଦୁଇଟି ଦିଗ କହିପାରିବା। ତେଣୁ ପ୍ରଥମ ପର୍ଯ୍ୟାୟରେ କୋଭିଡ ଯୋଦ୍ଧା ମାନେ ନେଲେ, ସମ୍ମୁଖ ଯୋଦ୍ଧା ମାନେ ନେଲେ, ବୟସ୍କ ଲୋକମାନେ ନେଲେ ଏବଂ ତାପରେ ଆମେ 45 ବର୍ଷ ରଖିଥିଲେ,
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଡିମାଣ୍ଡ କରିଥିଲେ, ଆମର ଇଣ୍ଡିଆନ ମେଡିକାଲ ଆସୋସିଏସନ ମଧ୍ୟ ଡିମାଣ୍ଡ କରିଥିଲା ଯେ ଯେଉଁ ଯୁବବର୍ଗ 18 ବର୍ଷରୁ ଉର୍ଦ୍ଧ ବୟସ୍କ ବ୍ୟକ୍ତିମାନେ ଯୁବକମାନେ ବାହାରକୁ ଚଳଚଞ୍ଚଳ ହେଉଛନ୍ତି ସବୁବେଳେ, ସେମାନଙ୍କୁ ବି ଟୀକା ଦିଆଯାଉ। ସୁପ୍ରିମକୋର୍ଟରେ ମଧ୍ୟ କେସ୍ ବି ହେଇଥିଲା ଯେ କାହିଁକି ଯୁବକମାନଙ୍କୁ ଟୀକା ଦିଆଯିବ। ତ ବହୁତ ଖୁସିର କଥା ଯେ ଆଗାମୀ ମେ 1ରୁ ଆମେ 18 ବର୍ଷରୁ ଉର୍ଦ୍ଧ ଯୁବକମାନଙ୍କୁ ଟୀକା ଦେଇପାରିବା ଏବଂ ଟୀକାର ଅଭାବକୁ କେମିତି ଦୂର କରିବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସେଟା ହବ। ଯଦିଓ ଆମେ ଏବେ ସ୍ପୁଟନିକ୍ ଭିକୁ ବି ଆମେ ଅପ୍ରୁଭାଲ ଦେଇଛୁ କେନ୍ଦ୍ରୀୟ ସ୍ତରରେ, ଟୀକାର ପ୍ରଡକ୍ସନ କେମିତି ବଢିବ ଏବଂ ଯେଉଁ ଗୋଟେ ନୂଆ ନିୟମ ଆସିଛି ଯେ ରାଜ୍ୟମାନେ 50% କିଣିପାରିବେ, କେନ୍ଦ୍ର 50% ଦେବ, ସେଇ ଡିଷ୍ଟ୍ରିବ୍ୟୁସନ ଭିତରେ କେନ୍ଦ୍ର କେତେ ଦାୟିତ୍ୱ ଲିଭେଇବ ଏବଂ ରାଜ୍ୟମାନଙ୍କ ଉପରେ କେତେ ବୋଝ ପଡିବ ଆର୍ଥିକ ବୋଝ, ତାହା ମଧ୍ୟ ଆଗାମୀ ଦିନରେ ଗୋଟେ ଚିନ୍ତା କରିବାର ବିଷୟ। ଡକ୍ଟର ଚୌଧୁରୀ, ଆପଣ ଯେମିତି କହୁଛନ୍ତି କି ଏଇଠି ଗୋଟେ ଯୋଉ ଆସିଗଲା ମାନେ କେନ୍ଦ୍ର ରାଜ୍ୟର ଯୋଉ ପ୍ରତିଶତ ମାନେ ସେୟାରିଂ କଥା ଯୋଉ ସାମ୍ନାକୁ ଆସିଲା, ତା ଭିତରେ ଆପଣ ଆଶଙ୍କା କରୁଛନ୍ତି କି କେମିତି ଚାଲିବ ଟୀକାକରଣ ପ୍ରକ୍ରିୟା? ଗୋଟେ ପଟେ ଦର, ଅନ୍ୟପଟେ ଯୋଉଭଳି ଭାବରେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ଯୋଉ ତା ଭିତରେ ମାନେ ଉପଯୋଗ ରହିବ ବା ସେମାନଙ୍କୁ ଯୋଉ ସହଯୋଗ ରହିବ ଭିତରେ, କିନ୍ତୁ କଥା ଉଠୁଛି ଭ୍ୟାକ୍ସିନ୍ର ବେଶ ଆବଶ୍ୟକତା ରହିଛି ବର୍ତ୍ତମାନ, ଖାସ କରି ପ୍ରଥମ ଲହର ଠାରୁ ଦ୍ୱିତୀୟ ଲହର ଯେହେତୁ ସାଂଘାତିକ ରହୁଛି, ତେଣୁ କେଉଁଠି ନା କେଉଁଠି ଭ୍ୟାକ୍ସିନ୍ ହିଁ ଏକମାତ୍ର ଉପାୟ ଏବଂ ତା ସହିତ ସଚେତନତା, ତେଣୁ ଏହି କ୍ଷେତ୍ର ଦିଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର କେତେ ଦୂର ଗୁରୁତ୍ୱାରୋପ କରି ଏହି ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି? ସବୁଠୁ ବଡ଼ କଥା ହେଉଛି ଭ୍ୟାକ୍ସିନ୍ ପ୍ରଡକ୍ସନ ପରେ ତାର ଡିଷ୍ଟ୍ରିବ୍ୟୁସନ ଗୋଟେ ୟୁନିଫର୍ମଲି ସବୁ ଷ୍ଟେଟକୁ କିଭଳି ଭାବରେ ପେସେଣ୍ଟ ପପୁଲେସନ ହିସାବରେ ଡିଷ୍ଟ୍ରିବ୍ୟୁସନ କରିହେବ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ ହେବା ଦରକାର। ନହେଲେ କଣ ହବ, ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଏଲାଉ କରାହେଇଛି ସେମାନେ ଡାଇରେକ୍ଟଲି କିଣିପାରିବେ 600 ଟଙ୍କା, ଗଭର୍ଣ୍ଣମେଣ୍ଟ କିଣିପାରିବ ପ୍ରାୟ ଡାଇରେକ୍ଟ ମାନୁଫ୍ୟାକ୍ଚର ଠୁ 400 ଟଙ୍କା, ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସପ୍ଲାଏ ଦେବ ଯୋଉ ଏବେ ଟୀକାକରଣ ଚାଲିଛି ସେଇ ସପ୍ଲାଏ ମଧ୍ୟ ଆସିବ, ଯୋଉ ଭଳିଆ 250 ରୁପିଜରେ ହଉଥିଲା ସିଏ ବି ଚାଲିବ। ତ ଆ ଭିତରେ ଗୋଟେ କନଫ୍ୟୁଜନ ହବାର ଆଗାମୀ ଦିନରେ ସମ୍ଭାବନା ଦେଖାହଉଛି। ହୁଏତ ଏମିତି ହେଇପାରେ କେନ୍ଦ୍ର ଧୀରେ ଧୀରେ ଟୀକା ଦେବା କମେଇଦେବ, ରାଜ୍ୟମାନଙ୍କ ଉପରେ ବୋଝ ପଡିବ, ସେମିତି ବ୍ୟବସ୍ଥା ହେଇପାରେ। ହୁଏତ ପ୍ରାଇଭେଟ ପ୍ଲେ ବେଶୀ ବଢିଯିବେ, ସେମାନେ ବିପୁଳ ପରିମାଣରେ ଟୀକା ଡିମାଣ୍ଡ କରିକି ଡାଇରେକ୍ଟ ମାନୁଫ୍ୟାକ୍ଚରରୁ ପଇସା ଦେଇକି ନେଇ ଆସିବେ ଏବଂ ଯୋଉମାନଙ୍କ ପାଖରେ ପଇସା ଅଛି ସେମାନେ ଟୀକା ପାଇବେ, ଯୋଉମାନଙ୍କ ପାଖରେ ପଇସା ନାହିଁ ସେମାନେ ଟୀକା ନ ପାଇପାରନ୍ତି। ତେଣୁ ଏସବୁ ଭିତରେ କିଭଳି ଭାବରେ ଟୀକା ପ୍ରଡକ୍ସନ ହାଉସରୁ ଆସିକି ଲୋକଙ୍କ ପାଖରେ ପହଞ୍ଚିବ, ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବ, ସେଟା ଗୋଟେ ଆଗାମୀ ଦିନରେ ବଡ ଚ୍ୟାଲେଞ୍ଜ ହବ। ଅର୍ଥାତ୍ ଆପଣ କହୁଛନ୍ତି ଉତ୍ପାଦନ ଯେତିକି ଗୁରୁତ୍ୱପୂର୍ଣ୍ଣ, ବିତରଣ ବି ସେତିକି ଗୁରୁତ୍ୱପୂର୍ଣ୍ଣ, ଏହି ଦିଗରେ ବିଶେଷ ଆବଶ୍ୟକତା ରହିଛି ଗୁରୁତ୍ୱ ଦେବାର। ନିଶ୍ଚିତ ଭାବେ ବିତରଣର ଅସୁବିଧା ହେତୁ ଆପଣ ଦେଖିବେ ବିଗତ 15 ଦିନ ଭିତରେ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚିଠି ଲେଖିଲେ, ବହୁତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ କେନ୍ଦ୍ରକୁ ଚିଠି ଲେଖିଲେ ଯେ ଆମର ଭ୍ୟାକ୍ସିନ୍ର ଅଭାବ ଦେଖାହଉଛି, ବିତରଣ କେନ୍ଦ୍ର ଆମେ ବନ୍ଦ କରିବାକୁ ବସିଲୁଣି। ତେଣୁ ଏଇଭଳି ଅବସ୍ଥାର ଉପାୟ ଯଦି ଆମେ ଏବେଠୁ ବାହାର ନ କରିବା ତାହେଲେ ଆଗାମୀ ଦିନରେ ଆମ ପାଇଁ ଚ୍ୟାଲେଞ୍ଜ ଆସିବ। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚ୍ୟାଲେଞ୍ଜ ଆସିବ। ଆଜ୍ଞା ଡକ୍ଟର ଚୌଧୁରୀ, ଆଜ୍ଞା, ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଗାମୀ ଦିନରେ ଆମେ ଆହ୍ୱାନ ରଖିବା ଏହା ଯେ ଗତ ବର୍ଷଠୁ ଏଇ ଦ୍ୱିତୀୟ ଲହରରେ ଆପଣ ଦେଖୁଛନ୍ତି ପିଲାମାନେ, ୟଙ୍ଗ ପିଲାମାନେ ମଧ୍ୟ ଏଫେକ୍ଟେଡ ହଉଛନ୍ତି, ୟଙ୍ଗ ପିଲାମାନଙ୍କୁ ମଧ୍ୟ ଆଇସିୟୁ ଦରକାର ପଡିବାର ନଜର ଆସିଲାଣି। ତେଣୁ ଆଗାମୀ ଦିନରେ ଆମେ ଏତିକିରେ ସନ୍ତୁଷ୍ଟ ହେଇ ରହିଗଲେ ହବ ନାହିଁ, ଆଗାମୀ ଦିନରେ ଦୁଇଟି ସବୁଠୁ ବଡ଼ ବର୍ଗର ଲୋକ ଅଛନ୍ତି ଯେଉଁଟାକି ପ୍ରେଗନାଣ୍ଟ ୱମେନ୍ ଏବଂ 14 ବା 16 ବର୍ଷରୁ କମ୍ ପିଲା, ସେମାନଙ୍କ ପାଇଁ କିଭଳି ଭାବେ ଯେଉଁ ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ କମ୍ପାନୀ ତାକୁ ଟ୍ରାଏଲ ଆରମ୍ଭ କରିବେ, ଏବେଠୁ ଟ୍ରାଏଲ ଆରମ୍ଭ କରିବା କଲେ ଯାଇକି ଆଗାମୀ 6 ମାସ କି 8 ମାସ ଭିତରେ ଆମେ ଏକ୍ସପେକ୍ଟ କରିବା ଯେ ସେମାନଙ୍କ ପାଇଁ ମଧ୍ୟ ଟୀକା ଉପଲବ୍ଧ କରିହବ। ଅର୍ଥାତ୍ ଏବେ ଯେତିକି ପଦକ୍ଷେପ ସରକାର ନେଇଛନ୍ତି ତା ହଉଛି ସମୁଦ୍ରକୁ ସଂଖ୍ୟା ବୋଲି ଆପଣ କହୁଛନ୍ତି, ଏଇଟା ସଫିସିଏଣ୍ଟ ନୁହେଁ? ନିଶ୍ଚିତ ଭାବେ ଆମେ ଆଗାମୀ ଦିନ ପାଇଁ ମଧ୍ୟ ଦୂରଦୃଷ୍ଟି ସମ୍ପନ୍ନ ହେଇ ଯୋଜନା କରିବାକୁ ପଡିବ, ଯୋଉ ବୟସ୍କ ଲୋକମାନଙ୍କ ପାଇଁ ପ୍ରେଗନାଣ୍ଟ ୱମେନ୍ ହଉ ବା ଛୋଟ ପିଲାଙ୍କ ପାଇଁ ଯେତେବେଳେ ଆମେ ଟୀକା ଟେଷ୍ଟ ମୂଳରୁ କରିନେ, ଟ୍ରାଏଲ ଜମାରୁ କରିନେ, ସେମାନଙ୍କ ପାଇଁ ବର୍ତ୍ତମାନଠୁ ଯଦି ଆମେ ଲକ୍ଷ୍ୟ ରଖି ଟ୍ରାଏଲ ଆରମ୍ଭ କରିବା ତାହେଲେ ଆଗାମୀ ହୁଏତ 6 ମାସ 8 ମାସ ପରେ ସେମାନଙ୍କୁ ମଧ୍ୟ ଟୀକା ଦେବାର ଆମେ ଉପଲବ୍ଧି କରିପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ସମସ୍ତ ପ୍ରତିକ୍ରିୟା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଛନ୍ତି କି ଏତିକିରେ ସନ୍ତୁଷ୍ଟ ରହିଲେ ହେବ ନାହିଁ, ଖାସ କରି ଯେଉଁମାନେ 14ରୁ 16 ବର୍ଷର ଯୁବବର୍ଗ ରହିଛନ୍ତି ସେମାନଙ୍କୁ କିଭଳି ଟୀକା ଦିଆଯିବ ଏବଂ ଖାସ କରି ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି। କାରଣ ବିଶେଷଜ୍ଞଙ୍କର ଯାହା ମତ ରହିଛି କି ଦ୍ୱିତୀୟ ଲହରରେ ସର୍ବାଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଯୁବବର୍ଗ ଏବଂ ତା ସହିତ ଗର୍ଭବତୀ ମହିଳା। ଏମିତିକି ବ୍ରାଜିଲରେ ମଧ୍ୟ ଯେଉଁ ବିଶେଷଜ୍ଞମାନେ ରହିଛନ୍ତି ସେମାନେ ପରାମର୍ଶ ମଧ୍ୟ ଦେଇଛନ୍ତି କି ଏହି ସମୟରେ କୌଣସି ଯଦି ମାନେ କି ଯଦି ଫ୍ୟାମିଲି ପ୍ଲାନିଂ କରୁଥାଏ ତାହାକୁ ମଧ୍ୟ ସ୍ଥଗିତ ରଖିବା ପାଇଁ ବ୍ରାଜିଲ ପକ୍ଷରୁ କୁହାଯାଇଛି। ତେଣୁ ୟାକୁ କେମିତି ସରକାର ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଉତ୍ପାଦନକୁ ଆଖି ଆଗରେ ରଖି ବିତରଣକୁ ମଧ୍ୟ ସେତିକି ଗୁରୁତ୍ୱ ଦେଉଛନ୍ତି ନା ନାହିଁ, ସେଇଟା ହେଉଛି ସବୁଠୁ ମୁଖ୍ୟ କଥା। ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ପୁଣି ଥରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଧର, ବଜାରରେ ଟୀକା ଉପଲବ୍ଧ ହେବ ଆପଣ ଆକୁ କେମିତି ଦେଖୁଛନ୍ତି ପ୍ରାଥମିକ ପ୍ରତିକ୍ରିୟା, ତାପରେ ଆମେ ଆଲୋଚନାକୁ ଯିବା। ଶୁଣନ୍ତୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହିବି। ଯେମିତି କେନ୍ଦ୍ର ସରକାର ଆପଣ ନିରୂପଣ କରିଛନ୍ତି ଯେ 50% ରାଜ୍ୟକୁ ଦିଆଯିବ, 50% କେନ୍ଦ୍ରକୁ ଦିଆଯିବ, ତାପରେ ବିତରଣ ହବ। ଯୋଉ ସମସ୍ୟା କଥା କହୁଥିଲେ ମୋର ପୂର୍ବ ବକ୍ତା ଯେ ଆମର ଡିଷ୍ଟ୍ରିବ୍ୟୁସନରେ ପ୍ରୋବ୍ଲେମ, ତା ଉପରେ ମୁଁ କିଛିଟା ସମୟ ଡାଟା ଦେଉଛି। ପ୍ରଥମ ଯଦି April 1 କିମ୍ବା 2 ତାରିଖରେ ଦେଖିବା, ଆମ ରାଜ୍ୟ ସରକାର 2,56,000 ପାଖାପାଖି ଟୀକାକରଣ କରିଥିଲେ, ପାଖାପାଖି 1400 ସମଥିଙ୍ଗ ଟୀକା କେନ୍ଦ୍ରରେ। କିନ୍ତୁ ଯଦି 11 ତାରିଖ ବେଳକୁ ଦେଖିବେ, ସେଟା 84,000ରୁ ଉର୍ଦ୍ଧ ଟୀକାକରଣ କରିଥିଲେ। ଏହା ଦର୍ଶଉଛି ଯେ ଆମ ପାଖରେ ଟୀକାର ଅଭାବ ହେଇଥିଲା, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କେନ୍ଦ୍ରକୁ ନିବେଦନ କରିଥିଲେ ଆମକୁ ପାଖାପାଖି 2.5 ଲକ୍ଷ ପାଖାପାଖି ଟୀକାକରଣ, 25 ଲକ୍ଷ ଟୀକା ଦିଆଯାଉ, ଯେଉଁଟା କି ପର୍ଯ୍ୟାୟକ୍ରମେ କେନ୍ଦ୍ର ସରକାର ଦେବେ ବୋଲି କହିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ପରିପ୍ରେକ୍ଷୀରେ 3 ଲକ୍ଷ ପାଖାପାଖି ଟୀକାକରଣ କରାଯାଇପାରିବ, କେନ୍ଦ୍ର ସରକାରକୁ ଆମର ଅନୁରୋଧ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ କ୍ଷେତ୍ରରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯୋଉଟା କେନ୍ଦ୍ର ସରକାର କହିଛନ୍ତି ଯେ 50% ଭ୍ୟାକ୍ସିନେସନ ବର୍ତ୍ତମାନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମଧ୍ୟ ନେଇପାରିବ। ଆଉ ଗୋଟେ ଭଲ ଜିନିଷ ଯୋଉଟା କି ଶିଳ୍ପ କ୍ଷେତ୍ର ଅଛି, ସେମାନେ ବି ନିଜେ ଭାଗିଦାରିତା ନେଇପାରିବେ। ତେଣୁ ଯେଉଁମାନେ ଏଲିଜିବଲ ଅଛନ୍ତି ସେମାନଙ୍କୁ ଭ୍ୟାକ୍ସିନେସନ ପ୍ରୋସେସରେ ଦେବା ପାଇଁ ବର୍ତ୍ତମାନ ଏଟା ସମ୍ଭବପର ହେଇପାରିବ। ଆଉ ଗୋଟେ ଜିନିଷ, ବଡ଼ ଜିନିଷ ଯୋଉଟା କି କେନ୍ଦ୍ର ସରକାର ନିର୍ଣ୍ଣୟ କରିଛନ୍ତି ଯେ 18 ବର୍ଷରୁ ଉର୍ଦ୍ଧ ସମସ୍ତଙ୍କୁ ବର୍ତ୍ତମାନ ଟୀକାକରଣ କରାଯିବ। ଯେମିତି ICMR ଡାଟା ଯଦି ଆପଣ ଗଲାକାଲିର ଦେଖିବେ, ଏଇଟା ଅଧିକ ସଂକ୍ରମଣଶୀଳ, 41% ପ୍ରଥମ ଲହରୀ ଭର୍ସେସ ଏବେ 47%, ଏଟା ଅଧିକା ସଂକ୍ରମଣଶୀଳ। ଆମେ ଜାଣିଛେ UK ଷ୍ଟ୍ରେନ୍ ପାଖାପାଖି 70% ଅଧିକା ସଂକ୍ରମଣଶୀଳ। ତେଣୁ ଭ୍ୟାକ୍ସିନେସନ ପ୍ରୋସେସକୁ ଯେତେ ଅଧିକା ତ୍ୱରାନ୍ୱିତ କରିବା, ଆପଣଙ୍କୁ ଆଉ ଗୋଟେ ବି ମୁଁ ବର୍ତ୍ତମାନ କହୁଛି, କୋଭାକ୍ସିନ ଭ୍ୟାକ୍ସିନର ବର୍ତ୍ତମାନ ICMR କହିଛି ଯେ ସେ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍କୁ ମଧ୍ୟ ଏଟା ପ୍ରତି ଫଳପ୍ରଦ ହବ। ଆଗରୁ ଆମେ ଜାଣିଛେ ବ୍ରାଜିଲିଆନ ଷ୍ଟ୍ରେନ୍ କୁହନ୍ତୁ କି ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ପ୍ରତି ମଧ୍ୟ ଏଟା ଫଳପ୍ରଦ ହବ ବୋଲି ICMR ର ଡାଟା କହୁଛି। ତେଣୁ ଆଗତ ଦିନ ଗୁଡାକରେ ଆମେ ଯଦି ଦ୍ୱିତୀୟ ଲହରୀକୁ ପ୍ରତିହତ କରିବାକୁ ଚାହୁଁଛେ, ଯଦି କୋଭିଡ ବିପକ୍ଷ ବିଜୟକୁ ଆମକୁ ବଢେଇବାକୁ ପଡିବ, ସବୁଠୁ ବଡ ଜିନିଷ ଆମେ କେତେ ଭଲ ଟୀକାକରଣ ପ୍ରୋସେସ କୁ ବଢେଇ ପାରିବା ତାକୁ ଆମକୁ ନଜର ରଖିବାକୁ ପଡିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେରିକା କଥା ଦେଖନ୍ତୁ, ସେମାନେ କହୁଛନ୍ତି 18 ବର୍ଷରୁ ଉର୍ଦ୍ଧ କିମ୍ବା 16 ବର୍ଷରୁ ଉର୍ଦ୍ଧ ଟୀକାକରଣକୁ ସେମାନେ ଆଗତ 2 ସପ୍ତାହ ମଧ୍ୟରେ ସେମାନେ ପୂରଣ କରିବେ। ଆମ ଦେଶରେ ମାତ୍ର 13 କୋଟି ବର୍ତ୍ତମାନ ପର୍ଯ୍ୟନ୍ତ ଟୀକାକରଣ ହେଇଛି, ଯୋଉଟା ଆଶା କରାଯାଉଛି 30 କୋଟି ଟୀକାକରଣ ଜୁଲାଇ ସୁଦ୍ଧା କରାଯିବ, କେନ୍ଦ୍ର ସରକାର ନିରୂପଣ କରିଛନ୍ତି। ବର୍ତ୍ତମାନ ଯେହେତୁ 18 ବର୍ଷ, ଅର୍ଥାତ ଡକ୍ଟର ଧର, ଯୋଉ ହିସାବରେ କରୋନା ବଢି ଚାଲିଛି, କୋଉଠି ନା କୋଉଠି ଆମେ ଟୀକାକରଣରେ ପଛରେ ପଡିଛେ। କାରଣ ଆମେ ତିନିଟା ଜିନିଷ ଯଦି ଆମେ ଗୁରୁତ୍ୱ ମାନେ ନଜର ପକେଇବା, ଗୋଟେ ହେଉଛି ପ୍ରଡକ୍ସନ, ଆଉ ଗୋଟେ ହେଉଛି ଡିଷ୍ଟ୍ରିବ୍ୟୁସନ, ଆଉ ଗୋଟେ ହେଉଛି ଆଭେଲେବିଲିଟି, ଅର୍ଥାତ ଯେତେବେଳେ ଉତ୍ପାଦନ ହବ, ବିତରଣ ହବ ଏବଂ ତାଟା ଉପଲବ୍ଧ ହେବ ବଜାରରେ। ତେଣୁ କୋଉଠି ନା କୋଉଠି ଏଇ କ୍ଷେତ୍ରରେ ଆମେ ପଛରେ ଅଛେ। ଏବଂ ଘୋଷଣା ପତ୍ର ଘୋଷଣା କରାଯାଉଛି ସତ କି ସମସ୍ତଙ୍କୁ ଟୀକା ଦିଆଯିବ ବା ଉପଲବ୍ଧ ହବ, କିନ୍ତୁ କଥା ହେଉଛି ସେଟା ଆଭେଲେବିଲିଟି ବଜାରରେ ଉପଲବ୍ଧ ହେଉଛି ତ? କାରଣ ଟୀକାର ଅଭାବ ବହୁତ ସମୟରେ ଅନେକ ଥର ମଧ୍ୟ ସାମ୍ନାକୁ ଆସିଲାଣି, ଏବଂ ଆପଣ ଯେମିତି କହୁଛନ୍ତି କି ରାଜ୍ୟମାନେ ମଧ୍ୟ ଲେଖୁଛନ୍ତି କେନ୍ଦ୍ରକୁ ଟୀକା ପଠାଯାଉ ବୋଲି କହି। ହଁ ନିଶ୍ଚୟ, ବର୍ତ୍ତମାନ ଯଦି ଆପଣ ଲକ୍ଷ୍ୟ ରଖିବେ, ଯେତିକି ଟୀକାକରଣ ବର୍ତ୍ତମାନ ହେଇପାରୁଛି ପାଖାପାଖି 23 ଲକ୍ଷରୁ ଉର୍ଦ୍ଧ ଇଣ୍ଡିଆରେ ଟୀକାକରଣ ପ୍ରଡକ୍ସନ ହେଇପାରୁଛି, ଯୋଉଟାକୁ ସମୁଦ୍ରକୁ ସଂକ୍ଷେପ କଲେ ଅତ୍ୟୁକ୍ତି ହବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ 18 ବର୍ଷରୁ ଉର୍ଦ୍ଧ ସମସ୍ତଙ୍କୁ ଟୀକାକରଣ କରାଯିବ, ଆଉ ସବୁ ରାଜ୍ୟ ଯୋଉମାନଙ୍କ ସଂକ୍ରମିତ ସଂଖ୍ୟା ଅଧିକା ଅଛି, ଯେମିତିକି ମହାରାଷ୍ଟ୍ର କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ସେଠି ଅଧିକା ପରିମାଣରେ ଟୀକାକରଣ ଦରକାର ହବ। ତେଣୁ ଡିଷ୍ଟ୍ରିବ୍ୟୁସନ ନିଶ୍ଚୟ ଗୋଟେ ଆଗତ ଦିନ ଗୁଡାକରେ କେନ୍ଦ୍ର ସରକାର ପାଇଁ ଚ୍ୟାଲେଞ୍ଜ ହବ, ଆଉ ସବୁ ରାଜ୍ୟର ସହଭାଗିତା ସେଥିରେ ଦରକାର ପଡିବ। ଆପଣ ଜାଣିଥିବେ ସ୍ପୁଟନିକ ଭିକୁ ମଧ୍ୟ ଗଲାକାଲି କିମ୍ବା ପରଦିନ ଅନୁମୋଦନ ମିଳିଛି। ଆଗତ ଦିନ ଗୁଡ଼ିକରେ ଅନ୍ୟ ଯେଉଁମାନେ ପାଇପ୍ଲାଇନ୍ରେ ଭ୍ୟାକ୍ସିନ୍ ଅଛନ୍ତି ତାଙ୍କୁ ମଧ୍ୟ ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କରିବାରେ ଏଟା ହେଲ୍ପ କରିବ, ଯଦି ସେମାନଙ୍କୁ ଅନୁମୋଦନ ମିଳେ। ତେଣୁ ଆଗତ ଦିନ ଗୁଡ଼ାକରେ ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କରିବା
ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି ମୁଁ କହିବି ଆଉ ଏଇଟା ଗୋଟେ ମୁଖ୍ୟ ଆୟୁଧ ରହିବ ଆମକୁ ଆଗତ ଦିନରେ କୋଭିଡ ବିଷୟରେ କୋଭିଡ ବିରୁଦ୍ଧରେ ଯୁଦ୍ଧକୁ ଆଗେଇ ନେବା ପାଇଁ ତେଣୁ ଏହା ପାଇଁ ସମସ୍ତେ ସହାୟତା କରିବେ ଡିଷ୍ଟ୍ରିବ୍ୟୁସନ ମାନଦଣ୍ଡ କେମିତି ମେଣ୍ଟେନ ହବ କୌଣସି ଭ୍ୟାକ୍ସିନର ତାକୁ ମଧ୍ୟ ବି ଦେଖିବାକୁ ପଡିବ କେନ୍ଦ୍ର ସରକାର ତା ପ୍ରତି ତଦାରଖ କରିବା ନିଶ୍ଚୟ ଜରୁରୀ ଅଛି ଡକ୍ଟର ଧର ଆପଣ ତ ଏଇଟା ଟୀକା କଥା କହିଲେ ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ମଧ୍ୟ ଆପଣ ଆଲୋକପାତ କଲେ କିନ୍ତୁ କଥା ହେଉଛି କି ଓଡ଼ିଶାରେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ଆପଣ ପ୍ରଥମ ପର୍ଯ୍ୟାୟ କଥା ଯଦି ଦେଖିବେ ଏବଂ ଦ୍ୱିତୀୟ ଲହର କଥା ଯଦି ଆପଣ କମ୍ପେୟାର କରିବେ କେଉଁଠି ନା କେଉଁଠି ବହୁତ ମାତ୍ରାରେ ଫରକ ଦେଖିବାକୁ ମିଳୁଛି ଗତ ବର୍ଷ ସେପ୍ଟେମ୍ବରରେ ଯେଉଁ ସଂଖ୍ୟା ରହିଥିଲା 4000 ଅତିକ୍ରମ କରୁଥିଲା କରୋନା କିନ୍ତୁ ବର୍ତ୍ତମାନ ତା ଏପ୍ରିଲ ଶେଷ ସୁଦ୍ଧା ମଧ୍ୟ ବର୍ତ୍ତମାନ 4000 କ୍ରସ୍ କଲାଣି ତେଣୁ କେଉଁଠି ନା କେଉଁଠି ଏଇଟା ଡବଲ ବେଗରେ ମାନେ ଅତି କ୍ଷିପ୍ର ବେଗରେ ବ୍ୟାପୁଛି ତେଣୁ ଏଇଠି ସରକାର କେଉଁ କେଉଁ ଦିଗ ପ୍ରତି ବର୍ତ୍ତମାନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଖାଲି ଯେ ସିନିୟର ସିଟିଜେନ୍ ବା କିଛି ଗୋଟେ ବୟସ ସୀମା ରଖା ନଯାଉ ଏବଂ ସମସ୍ତଙ୍କୁ ସବୁ ଯେଉଁ ବର୍ଗର ଲୋକ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ କରୋନା ସଂକ୍ରମିତ ନ ହେବ ସେଥିପାଇଁ କ'ଣ କ'ଣ ଆଉ କରିବାର ଆବଶ୍ୟକତା ରହିଛି ପରାମର୍ଶ ଆପଣ କ'ଣ ଦେବେ ପ୍ରଥମ ଲହରରେ 98,800 ପରିସଂଖ୍ୟା ଥିଲା ଯୋଉଟା ସବୁଠୁ ହାଏଷ୍ଟ ପିକ୍ ଥିଲା କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବିଗତ 5 ଦିନ ଧରି 2 ଲକ୍ଷରୁ ଅର୍ଦ୍ଧ ଇଣ୍ଡିଆର ପଜିଟିଭ ସଂଖ୍ୟା ଆସୁଛି ଓଡ଼ିଶାର ପରିମାପକ ଦେଖନ୍ତୁ 5000 ମୁହାଁ ହେଲାଣି ଓଡ଼ିଶାର ପରିସଂଖ୍ୟା କିନ୍ତୁ ବର୍ତ୍ତମାନ ଯେହେତୁ ଆର ବର୍ଷ ଏଇ ବର୍ଷ ଭିତରେ ଗୋଟେ ବଡ ଡିଫରେନ୍ସ ଆର ଥର ଲକିଂ ପ୍ରୋସେସ ଥିଲା ଏବେ ଅନଲକ୍ ପ୍ରୋସେସରେ ଅଛି ତେଣୁ କୌଣସି ବାଧାବାଧକତା ନାହିଁ ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ପ୍ରବାସୀ ଓଡ଼ିଶାକୁ ଆସି କୁହନ୍ତୁ କିମ୍ବା ଯୋଉମାନେ ସାମାଜିକ ହଉ ରାଜନୈତିକ ହଉ ସମସ୍ତ ସମାବେଶ ବି ହଉଛି ଯୋଉଥିରେ କି ସଂକ୍ରମଣର ହାର ବଢୁଛି ଆପଣ ଦେଖନ୍ତୁ ବର୍ତ୍ତମାନ କୁମ୍ଭମେଳା ହେଇ କେତେବେଳେ ସଂକ୍ରମଣ ବଢିବାର ଆଶଙ୍କା ଦେଖାଉଛି ତେଣୁ କୌଣସି ବି ସମାବେଶକୁ ବର୍ତ୍ତମାନ ଆଭଏଡ କରିବାକୁ ପଡିବ ବର୍ତ୍ତମାନ ବ୍ୟକ୍ତିଗତ ସାମାଜିକ ବ୍ୟକ୍ତିଗତ ଦାୟିତ୍ୱ ବୋଧ ହଉଛି ସବୁଠୁ ବଡ ଜିନିଷ ସରକାର ତ ନିୟମ ବହୁତ ପ୍ରଣୟନ କରିବେ କିନ୍ତୁ ଯେହେତୁ ବର୍ତ୍ତମାନ ପେଟ ପାଟଣାକୁ ଏବଂ ଜୀବନ ଜୀବିକାକୁ ଦେଖାଯାଉଛି ସବୁ ସରକାର ରାଜ୍ୟ ସରକାର କୁହନ୍ତୁ କେନ୍ଦ୍ର ସରକାର କୁହନ୍ତୁ ତା ଉପରେ ଗୁରୁତ୍ୱ ଦଉଛନ୍ତି ଲକଡାଉନ ଗୋଟେ ବ୍ୟବସ୍ଥା ନୁହେଁ ବର୍ତ୍ତମାନ ପରିସ୍ଥିତିରେ କେବଳ ଗୋଟିଏ ଜିନିଷ ଆମକୁ ଯୋଉ SMS କହୁଛୁ ଆମେ ସୋସିଆଲ ଡିଷ୍ଟାନ୍ସ ମାସ୍କ ଆଉ ସାନିଟାଇଜର ତାକୁ ବଜାୟ ରଖିବାକୁ ପଡିବ କଡାକଡି ଭାବେ ମାନିବାକୁ ପଡିବ ଭ୍ୟାକ୍ସିନେସନ ପ୍ରୋସେସ କୁ ତ୍ୱରାନ୍ୱିତ କରିବାକୁ ପଡିବ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ବ୍ୟକ୍ତିଗତ ଆମର ଦାୟିତ୍ୱବୋଧ ସାମାଜିକ ଦାୟିତ୍ୱବୋଧ ହିଁ ଆଗତ ଦିନରେ ଆମକୁ କୋଭିଡର ଯୁଦ୍ଧରେ ଆଗେଇ ନେବାକୁ ସାହାଯ୍ୟ କରିବ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆପଣ ଆଲୋଚନା କରିଥିବାରୁ ରହିଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଏବଂ ଯାହା ସେ କହିଲେ ଖାଲି ଯେ ଭ୍ୟାକ୍ସିନ୍ ନୁହେଁ ବା ଭ୍ୟାକ୍ସିନ୍ ଖାଲି ଆସିଗଲେ ହେବନି ଭ୍ୟାକ୍ସିନ୍ କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ ଅର୍ଥାତ୍ ବିତରଣ ଠିକ୍ ଭାବରେ ହେବ ଏବଂ ଉପଲବ୍ଧ ମଧ୍ୟ ବଜାରରେ ହେବ ସେ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଖାସ୍ କରି ଏଇଟା ହେଉଛି ବ୍ୟକ୍ତିଗତ ସମସ୍ତେ ଦାୟିତ୍ୱବୋଧ ହିସାବରେ ଗ୍ରହଣ କରିବା ଦରକାର ତାହେଲେ ଯାଇ ଆମେ କରୋନାକୁ ମାତ ଦେଇପାରିବା ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଞ୍ଜନ ତ୍ରିପାଠୀ ହରିଶ ଚୌଧୁରୀ ଆମ ସାଥିରେ ମଧ୍ୟ ରହିଥିଲେ ଡକ୍ଟର ଶ୍ରୀକାନ୍ତ ଧର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମୟ ଯାଇଛି ମନ୍ତବ୍ୟକୁ ଏଇଠି ରଖିବା ନମସ୍କାର।